ଆଜିର କବିତା ଶେଷ ଠିକଣା। ମଶାଣିଟା ଅଟେ ଶେଷ ଠିକଣା ଯେ, ମଶାଣିଟା ଅଟେ ଶେଷ ଠିକଣା ଯେ, କାହିଁକି ବାଇଆ ହୁଅ ଛଖଣ୍ଡ ବାଉଁଶ କୋକେଇଟା ପରା, ଶେଷ ବେଳେ ତୁମ ନୁହଁ, ଶେଷ ବେଳେ ତୁମ ନୁହଁ। କାହିଁକି ସଞ୍ଚୁଛ ଅମାପ ଧନକୁ, କାହିଁକି ସଞ୍ଚୁଛ ଅମାପ ଧନକୁ, କାହାର ପକେଟ କାଟି। କେହି ଯିବେ ନାହିଁ ସାଥିରେ ତୁମର, ଖୋଇବେନି କେହି ବାଟି, ଖୋଇବେନି କେହି ବାଟି। ସମସ୍ତେ ଖୋଜିବେ ଖଣ୍ଡିଆ ଛତାଟି, ସମସ୍ତେ ଖୋଜିବେ ଖଣ୍ଡିଆ ଛତାଟି, କୋଉଠି ରହିଲା ଯାଇ। ମଲାବେଳେ ପରା ଖଣ୍ଡିଆ ଛତାକୁ ଥୋଇବେ ମୁଣ୍ଡରେ ନେଇ, ଥୋଇବେ ମୁଣ୍ଡରେ ନେଇ। ଛିଣ୍ଡା ମସିଣାଟି ଖୋଜିବେ କେଉଁଠି, ଛିଣ୍ଡା ମସିଣାଟି ଖୋଜିବେ କେଉଁଠି, ପଡ଼ିଥିବ ବାଡ଼ିଆଡ଼େ। ସେହି ମସିଣାକୁ ପକେଇବେ ଆଣି, ବାନ୍ଧିଥିବା କୋକେଇରେ, ବାନ୍ଧିଥିବା କୋକେଇରେ। ନିଜ ଉପାର୍ଜନେ ଯାହା ବି ରଖୁଛ, ନିଜ ଉପାର୍ଜନେ ଯାହା ବି ରଖୁଛ, ନିଜ ପରିବାର ପାଇଁ ରଖୁଥିଲେ ତାହା ପରିବାର ତୁମ ସୁଖରେ ପାରିବେ ଜୀଇଁ, ସୁଖରେ ପାରିବେ ଜୀଇଁ। ଅନ୍ୟକୁ କନ୍ଦେଇ କାହିଁକି ସଞ୍ଚୁଛ, ଅନ୍ୟକୁ କନ୍ଦେଇ କାହିଁକି ସଞ୍ଚୁଛ, ତାଙ୍କୁ କନ୍ଦେଇବା ପାଇଁ। ଆଉ କାହା ଆଖି ଲୁହରେ ସେମାନେ ସୁଖେ ପାରିବେନି ରହି, ସୁଖେ ପାରିବେନି ରହି।